ପିଲାମାନେ ଗତକାଲି ଭିଡ଼ିଓ ଦେଖିଥିବ ବୋଧେ। ଯଦି ନ ଦେଖିଥିବ ତାହେଲେ ସେ ଭିଡ଼ିଓଟି ଦେଖିବ। ଆମେ ଗତକାଲି ଅ ଆ ହର୍ଷଇ ଦୀର୍ଘଇ ଶିଖିଥିଲେ। ଆଜି ତାପରେ ଉ ଦୀର୍ଘ ଉ ରୁ ଦୀର୍ଘରୁ ଏ ଐ ଓ ଔ ଶିଖିବା। ମୋ ସହିତ ଖାତା ଆଉ ପେନସିଲ ଧରି ବସ। ବର୍ତ୍ତମାନ ମୁଁ ହର୍ଷ ଉ ଦୀର୍ଘ ଉ ଲେଖିବାକୁ ଯାଉଛି। ମୋ ସହିତ ଲେଖ। ହର୍ଷ ଉ ହର୍ଷ ଉ ଲେଖ। ଖାତା ପେନସିଲ କାଢ଼ିଲ, ଲେଖ। ହର୍ଷ ଉ ହର୍ଷ ଉ ଲେଖିଲ। ମୋ ସହିତ ଲେଖ। ହର୍ଷ ଉ ହର୍ଷ ଉ ଲେଖିଲ। ଲେଖ। ଆଉ ଥରେ ଲେଖୁଛି। ହର୍ଷ ଉ ହର୍ଷ ଉ ଲେଖ। ମୁଁ ଧୀରେ ଧୀରେ ଲେଖୁଛି। ହର୍ଷ ଉ ଲେଖିଲ। ଖାତା ପେନସିଲ ଧରି ବସିଥିଲ ତ? ଯଦି କାଢ଼ିନ ତାହେଲେ କାଢ଼। ମୁଁ ଆଉ ଥରେ ଲେଖୁଛି। ହର୍ଷ ଉ ହର୍ଷ ଉ ଧୀରେ ଧୀରେ ଲେଖ। ପିଲାମାନେ ସୁନ୍ଦର ଭାବରେ ଲେଖ। ହସ୍ତାକ୍ଷର ଖାତା ଆଣିଛ? ଯଦି ହସ୍ତାକ୍ଷର ଖାତା ଆଣିଥିବ ତାହେଲେ ସୁନ୍ଦର ଅକ୍ଷର ହେବ। ଅକ୍ଷର ସୁନ୍ଦର ହେବ, ସିଧା ହେବ। ହସ୍ତାକ୍ଷର ଖାତା ଲେଖ। ହର୍ଷ ଉ ଯେମିତି ଲେଖିଲି ସେମିତି ଲେଖ। ବର୍ତ୍ତମାନ ଆମେ ଦୀର୍ଘ ଉ ଲେଖିବା। ଦୀର୍ଘ ଉ ଦୀର୍ଘ ଉ ଲେଖିଲ। ଆସ୍ତେ ଆସ୍ତେ ଲେଖ। ମୁଁ ଆସ୍ତେ ଆସ୍ତେ ଲେଖୁଛି, ଦେଖ। ଦୀର୍ଘ ଉ ଲେଖିଲ। ଦୀର୍ଘ ଉ ମୁଁ ଆଉ ଥରେ ଲେଖୁଛି, ଦେଖ। ଆସ୍ତେ ଆସ୍ତେ ଲେଖ। ସୁନ୍ଦର ଭାବରେ ଲେଖ। ଖାତାରେ ହସ୍ତାକ୍ଷର ଖାତାରେ ଲେଖ। ଦୀର୍ଘ ଉ ଲେଖ। ମୋ ସାଙ୍ଗରେ ଲେଖ। ଦୀର୍ଘ ଉ ଲେଖିଲ। ସୁନ୍ଦର ସୁନ୍ଦର ଲେଖ। ଆଉ ଥରେ ଲେଖୁଛି, ଦେଖ କେମିତି ଦୀର୍ଘ ଉ ଲେଖା ହେଉଛି। ଦୀର୍ଘ ଉ ଲେଖିଲ। ଦୀର୍ଘ ଉ ସୁନ୍ଦର ଭାବରେ ଲେଖ। ଦୀର୍ଘ ଉ ଲେଖିଲ। ବର୍ତ୍ତମାନ ଆମେ ରୁ ଲେଖିବା। ରୁ ମୋ ସହିତ ଲେଖ। ଧୀରେ ଧୀରେ ଲେଖୁଛି ମୁଁ। ମୋ ସହିତ ଲେଖ। ରୁ ରୁ ଲେଖିଲ। ରୁ ରୁ ଲେଖିଲ। ଆଉ ଥରେ ଲେଖୁଛି, ଦେଖ। ରୁ ସୁନ୍ଦର ଭାବରେ ଲେଖ। ଧୀରେ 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 ମୁଁ ଲେଖୁଛି। ସୁନ୍ଦର ଭାବରେ ଗୋଲ ଗୋଲ କରି ଲେଖ। ରୁ ଆଉ ଥରେ ଲେଖ। ଯେମିତି ଲେଖୁଛି ସେମିତି ଲେଖ। ରୁ ରୁ ଆଉ ଥରେ ଲେଖ। ରୁ ଲେଖିଲ। ଆଉ ଥରେ ଲେଖ। ରୁ ରୁ ଲେଖିଲ। ମୁଁ ଧୀରେ ଧୀରେ ଲେଖୁଛି, ଆରାମରେ ଲେଖ। ରୁ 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 ଆଉ ଥରେ ଦେଖ। ଦୀର୍ଘ ରୁ ରୁ ଠାରୁ ଆଉ ଟିକେ ବଡ଼, ତାର ସ୍ୱରଟା ଆଉ ଟିକେ ଲମ୍ବା।
ରୁ ରୁ ये ରୁ ଦୀର୍ଘରୁ ହେଲା ଏଇଟା ଦୀର୍ଘରୁ ଦୁଇଟା ପୋଡ଼ା ମନେ ରହିଲା ରୁ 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 ଦୀର୍ଘରୁ ମୁଁ ଆଉଥରେ ଲେଖୁଛି ଦୀର୍ଘରୁ ଦୁଇଟା ପୋଡ଼ା ଦୀର୍ଘରୁ ଧୀରେ ଧୀରେ ଲେଖ ମୋ ସାଙ୍ଗରେ ଦୀର୍ଘରୁ ରୁ ରୁ ये ଦୀର୍ଘରୁ ସେଇଟା ଥିଲା ରୁ ଏଇଟା ଦୀର୍ଘରୁ ରୁ ରୁ ଶିଖିଲା ରୁ ଦୀର୍ଘରୁ ଦେଖ ଦୀର୍ଘରୁ ଦୁଇଟା ପୋଡ଼ା ଦୀର୍ଘରୁ ଲେଖିଲ ଆଉ ଥରେ ଧୀରେ ଲେଖୁଛି ଦୀର୍ଘରୁ ଲେଖିଲ ଏବେ ଆମେ 4ଟି ଅକ୍ଷର ଶିଖିଲେ ମୁଁ 4ଟି ଅକ୍ଷର ଆଉ ଥରେ ଲେଖୁଛି ମୋ ସାଙ୍ଗରେ ତଳ ଧାଡ଼ିରେ ସୁନ୍ଦର ଭାବେ ଲେଖ ଉ ଦୀର୍ଘ ଉ ରୁ ଦୀର୍ଘରୁ ବର୍ତ୍ତମାନ ଶିଖିଲେ ଆମେ ହର୍ଷ ଉ ଦୀର୍ଘ ଉ ରୁ ଦୀର୍ଘରୁ ଏ 4ଟି ଅକ୍ଷର ଶିଖିଲେ କାଲି ଶିଖିଥିଲେ ଅ ଆ ହର୍ଷ ଇ ଦୀର୍ଘ ଇ ଆଜି ଶିଖିଲେ ହର୍ଷ ଉ ଦୀର୍ଘ ଉ ରୁ ଦୀର୍ଘରୁ ହେଲା ଏତିକି ଆଜି ଶିଖିଥାଅ ଆମେ କାଲି ପୁଣି ଶିଖିବା ୟାକୁ ଅଭ୍ୟାସ କରି ଆସିବ ନିଜ ଖାତାରେ ସୁନ୍ଦର ଭାବରେ 8ଟି ଅକ୍ଷର ଲେଖିବ କାଲି 4ଟି ଥିଲା ଆଜି 4ଟି ସୁନ୍ଦର ଭାବେ ଲେଖି ଆଣିବ ଅଭ୍ୟାସ କରିବ ଅଭ୍ୟାସ କଲେ ଅକ୍ଷର ସୁନ୍ଦର ହେବ ଏବଂ ସିଧା ହେବ ହସ୍ତାକ୍ଷର ଖାତାରେ ଲେଖିବ।